Hello student, welcome to our channel Education Planet. ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି ବହିର ବଡ଼ପଣ ପାଠର ଏକ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ? ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ଉତ୍ତର ହେଉଛି ଯେ ଆଲୋଚ୍ୟ ପ୍ରସଙ୍ଗଟି ଯୁବସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ବ୍ୟଙ୍ଗାତ୍ମକ କାବ୍ୟ ଦରବାରରୁ ଅଂଶବିଶେଷ ହୋଇଛି। ବଡ଼ପଣରେ ଉଲ୍ଲେଖ କରାଯାଇଛି, ଏଥିରେ କବି ଦରବାରରେ ଉପସ୍ଥିତ ହୋଇଥିବା ରାଜା ଓ ଜମିଦାରଙ୍କ ଦେଖେଇ ହେବା ସାମାଜିକତାକୁ କେବଳ ଆକ୍ଷେପ କରିନାହାନ୍ତି, ବରଂ ସେମାନଙ୍କୁ କିପରି ପ୍ରକୃତ ବଡ଼ପଣ ହୋଇପାରିବ, ତାହାର ମଧ୍ୟ ସୂଚନା ଦେଇଛନ୍ତି। କବିଙ୍କ ବିଚାରରେ ଜନ୍ମରୁ କେହି ବଡ଼ ହୋଇନାହାନ୍ତି, କର୍ମ ହିଁ ମନୁଷ୍ୟକୁ ବଡ଼ କରିଥାଏ। ଯେଉଁମାନେ ଅନ୍ୟ ପାଇଁ, ସମାଜ ପାଇଁ ଉତ୍ସର୍ଗୀକୃତ ଭାବ ପୋଷଣ କରନ୍ତି, ପ୍ରକୃତରେ ସେଇମାନେ ହିଁ ବଡ଼ପଣ ହୋଇଥାନ୍ତି। କାଳ କବଳିତ ନ ହୋଇ ସେମାନେ ଉଚ୍ଚତର ଗତି ଲାଭ କରିଥାନ୍ତି। ଦରବାରର ଯେଉଁମାନେ ସର୍ବାଗ୍ରେ ନିଜର ବଡ଼ପଣ ଦେଖାଇ ଅସୀମ ହେଉଥିଲେ, ସେମାନେ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ଖାଲି ରାଜପଦ ସେମାନଙ୍କର ସର୍ବସ୍ୱ ଥିଲା। ରାଜାର ଭାବ ଓ ରାଜାର ଧର୍ମ ସେମାନଙ୍କର ନଥିଲା। ସେମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରମାନଙ୍କୁ ଯେକୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ। ରାଜା ଓ ପ୍ରଜାଙ୍କର ସମ୍ପର୍କ ଥିଲା ଶୋଷକ ଓ ଶୋଷିତର ସମ୍ପର୍କ। ସେହି ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚ ହେବା ପାଇଁ କରିଛନ୍ତି। କବିଙ୍କ ମତରେ ସେଇ କେବଳ ବଡ଼ପଣ, ଯାହାର ବଡ଼ପଣ କାଳ କବଳିତ ହୋଇପାରେନା। ପୁନଶ୍ଚ ସେହି ବ୍ୟକ୍ତି ସଂସାର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାର ତାକୁ ଝୁରି ହୋଇଥାଏ। କର୍ମର ସୌରଭ ପରବର୍ତ୍ତୀ ଦୟାଙ୍କୁ କାଳକାଇ ଦେଇଥାଏ। କବି ସେଭଳି ବ୍ୟକ୍ତିଙ୍କୁ ଦ୍ୱିଲୋକ ସାଧିନୀ ବୋଲି ଏଠାରେ କହିଛନ୍ତି, କାରଣ ସେମାନେ କେବଳ ଇହଲୋକରେ ପ୍ରଶଂସିତ ହୋଇ ନାହାନ୍ତି, ବରଂ ସେମାନେ ନିଜର କର୍ମ ଓ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକର ବାସୀ ହୋଇଥାନ୍ତି। ସେମାନେ ହୋଇଥାନ୍ତି କାଳଜୟୀ। କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନା। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ କହିଛନ୍ତି ଯେ ରାଜପଣରେ କୌଣସି ମୂଲ୍ୟ ନାହିଁ, ସୁତରାଂ ମନକୁ ସଦାସର୍ବଦା ଲାଳସାମୁକ୍ତ କରିବାକୁ ହେବ। କେବଳ ନିଜର ଧର୍ମ, ଅର୍ଥାତ୍ ରାଜା ହିସାବରେ ନିଜର କର୍ଷରେ ନିଜକୁ ସାମିଲ କରିବାକୁ ପଡ଼ିବ। ମୁଁ କେବଳ ପ୍ରଜାମାନଙ୍କ ସେବାରେ ମାତ୍ର, ସେହି ମାନସିକତାକୁ ଗ୍ରହଣ କରିବାକୁ କବି ଏଠାରେ କହିଛନ୍ତି। ଧର୍ମ ପଥରେ ଚାଲିଲେ ଓ ଆତ୍ମତତ୍ତ୍ୱରେ ମନ ଦେଲେ ଜଣେ କାଳଜୟୀ ରାଜା ହୋଇପାରିବ। ନିଜେ ଉଚ୍ଚ ହୋଇ ହେବା ପାଇଁ ସହିତ ସେମାନଙ୍କ ସୁଖରେ ରହିବାକୁ କାରଣ ହୋଇପାରିବ। କବି ଏହି ପର୍ଯ୍ୟାୟରେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ପାଠକମାନଙ୍କୁ ନିବେଦନ କରିଛନ୍ତି।